ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏହାଦ୍ୱାରା ମୁଁ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରି ତା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଟପିକ୍ ସହିତ ଆପଣଙ୍କ ସହିତ ପୁଣି ଥରେ ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେଉଛି। ତ ଫ୍ରେଣ୍ଡସ୍, ଆଜିର ଗୋଟେ ଟପିକ୍ ରହୁଛି ଯେ ଆପଣଙ୍କର ଯଦି ଫୋନ୍ ହ୍ୟାଙ୍ଗ ହେଇଯାଉଛି, ଟଚ୍ସ୍କ୍ରିନ୍ ଆପଣଙ୍କର କାମ କରୁନି, ଯେପରିକି ଆପଣ ୟୁଜ୍ କରୁଥିବେ ବହୁତ ବାର ଫୋନ୍ ଟଚ୍ସ୍କ୍ରିନ୍ କାମ କରୁନି, ଆପଣ ଫୋନ୍ ହ୍ୟାଙ୍ଗ ହେଇଯାଉଛି, ଟଚ୍ସ୍କ୍ରିନ୍ ସେଠି କିଛି ବି କାମ କରୁନି, ଫୋନ୍ ଲାଇଟ୍ ଅନ୍ ରହୁଛି ବଟ୍ ଟଚ୍ସ୍କ୍ରିନ୍ ଆପଣଙ୍କୁ କାମ କରୁନି, ଏହି ପରିସ୍ଥିତିରେ ଆପଣ କ'ଣ କରିବା ଦରକାର? ତ ଏହି ପରିସ୍ଥିତିରେ ଆପଣ ଏହାର କିପରି ମୁକାବିଲା କରିପାରିବେ? ତ ଏହିଭଳି କିଛି ଆପ୍ଲିକେସନ୍ ସହିତ ମୁଁ ଆପଣଙ୍କ ସହିତ ଭେଟ କରିବା ପାଇଁ ଯାଉଛି। ଏହାର ଆପଣଙ୍କର ମେରିଟ୍ ଆଉ ଡିମେରିଟ୍ ବିଷୟରେ ବତାଇବା ପାଇଁ ଯାଉଛି। ତ ଆପଣ ସର୍ବପ୍ରଥମେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ତ ସେଥିପାଇଁ ଆପଣଙ୍କୁ ପ୍ଲେ ଷ୍ଟୋର୍କୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋର୍ ଆପଣ ଇନଷ୍ଟଲ୍ କରିବାକୁ ପଡ଼ିବ ଟଚ୍ସ୍କ୍ରିନ୍ ରିପେୟାର୍। ତ ଏହି ଆପ୍ଲିକେସନ୍ର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇ ଆପଣ ସେଠି କ୍ଲିକ୍ କରିକି ଡାଇରେକ୍ଟ ଏହି ଆପ୍ଲିକେସନ୍କୁ ଯାଇପାରିବେ। ତ ଫ୍ରେଣ୍ଡସ୍, ଇନଷ୍ଟଲ୍ କରିବା ସିମ୍ପଲ୍ ସେ ଓପନ୍ ଉପରେ କ୍ଲିକ୍ କରନ୍ତୁ। ଓପନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଓକେ ବଟନ୍ ଆସିବ, ଓକେ ବଟନ୍ ମାରିବେ। ତାପରେ ଆପଣ ଲେଖା ହେଇଛି କ୍ଲିକ୍ ଷ୍ଟାର୍ଟ ଟୁ ବିଗିନ୍। ଓକେ ଫ୍ରେଣ୍ଡସ୍, ତ ଏଠି ଷ୍ଟାର୍ଟ ମାରିବାକୁ ପଡ଼ିବ। ତ ଏଠି ଆପଣ ଦେଖ ଟ୍ୟାପ୍ ଅନ୍ ଦ ଗ୍ରୀନ୍ ଏରିଆ ତ କୁଇକ୍ ସିଙ୍ଗିଲ୍ ଟିପ୍ସ। ତ କୁଇକ୍ ସିଙ୍ଗିଲ୍ ଟିପ୍ ଟ୍ୟାପ୍ ଡୋଣ୍ଟ ମେକ୍ ଏ ଲଙ୍ଗ ପ୍ରେନ୍, ଡୋଣ୍ଟ ଡ୍ରାଗ୍ ୟୋର୍ ଫିଙ୍ଗର୍। ତ ଫ୍ରେଣ୍ଡସ୍, ସିଏ କହୁଛି ଯେ ଗୋଟେ ଗ୍ରୀନ୍ ଯେଉଁ ଏରିଆ ରହୁଛି ଏଠି ଓକେ ମାରିବାକୁ ପଡ଼ିବ, ଗ୍ରୀନ୍ ଏରିଆରେ ଟ୍ୟାପ୍ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ଓକେ, ତ ଫ୍ରେଣ୍ଡସ୍, ଏଇଭଳି ଚାରିଟି ଯାକ କରିସାରିଲା ପରେ ତିନିରୁ ଚାରିଥର କରିବାକୁ ପଡ଼ିବ, ତିନିଥର ମିନିମମ୍ ଟ୍ୟାପ୍ କରିବାକୁ ପଡ଼ିବ। ମୁଁ ବର୍ତ୍ତମାନ ଆପଣଙ୍କର ଲାଇଭ୍ କରୁଛି, ସିଙ୍ଗିଲ୍ ସିଙ୍ଗିଲ୍ ଟ୍ୟାପ୍ ଆପଣଙ୍କୁ କରିବାକୁ ପଡ଼ିବ, ସିଙ୍ଗିଲ୍ ଟ୍ୟାପ୍ ଅଟୋମେଟିକ୍ ସେ ନେବ। ତ ଏଠି ଦେଖନ୍ତୁ, ଏମିତି 76, 64, 76, ତ ଇଏ ଅଲରେଡ଼ି କଣ୍ଟିନ୍ୟୁ ଚାଲୁଛି। ତ ପୁଣି ଆପଣଙ୍କୁ ଦୁଇଥର ପାଇଁ ଯିବାକୁ ପଡ଼ିବ, ତିନିଥର ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ତିନିଥର ଚେକ୍ କଲା ପରେ ରିପେୟାର୍ ଇଏ ଅଟୋମେଟିକ୍ କରେଇ ନେଇଯିବ, ରେସ୍ପନ୍ସ ଟାଇମ୍ ଦେଖନ୍ତୁ ଲେଖୁଛି 76 ମିଲି ସେକେଣ୍ଡ, ବର୍ତ୍ତମାନ ବଢ଼ିକି 97 ମିଲି ସେକେଣ୍ଡରେ ପହଞ୍ଚିଯାଇଛି। ଆନାଲାଇଜ୍ କରୁଛି ଇଏ, ପ୍ରିପେୟାରିଂ ଏରିଆ 1 ଫର୍ ସାମ୍ପଲ୍ 3 ରେସ୍ପନ୍ସ। ତ ଇଏ ନେକ୍ସଟ ଥାର୍ଡ ପାର୍ଟ, ଆପଣ ଏଇଠି ଦେଖନ୍ତୁ କେତେ ଶୀଘ୍ର 64 ଖସି ଆସିଛି, ଆନାଲାଇଜ୍ କରିକି ଇଏ ସ୍କିନ୍କୁ ଦେଖନ୍ତୁ 42 ଏଇଠି ଖସିଯାଇଛି, ସ୍କିନ୍କୁ ରିପେୟାର୍ କରୁଛି ଇଏ ଦେଖନ୍ତୁ 76, 97 ଥିଲା, 76କୁ ଅଲରେଡ଼ି ଖସି ଆସିଛି। ଆନାଲାଇସିସ୍ ସାମ୍ପଲ୍ 3 ଭାଲ୍ୟୁଜ୍ କରୁଛି। ତ ଏ ଦେଖନ୍ତୁ ସୋନି D25 ଯେଟା ମୋର ମଡ଼େଲ ଆଣ୍ଡ ଆଣ୍ଡ୍ରଏଡ଼୍ 5.1.1, କାଲକୁଲେଟିଂ ରିଡ୍ୟୁସ୍ ରେସ୍ପନ୍ସ ଟାଇମ୍, ଡିଏ ରିପେୟାର୍ କରୁଛି, ଆପ୍ଲାଇଂ ନ୍ୟୁ ୟୁନିଫର୍ମ ରେସ୍ପନ୍ସ ଟାଇମ୍, କିଛି ଚେଞ୍ଜେସ୍ ଆଣୁଛି ସିଷ୍ଟମ୍ରେ। ଦେଖନ୍ତୁ ସକ୍ସେସ୍, ୟୋର୍ ଟଚ୍ସ୍କ୍ରିନ୍ ରେସ୍ପନ୍ସ ହାଜ୍ ବିନ୍ ରିଡ୍ୟୁସ୍ଡ ବାଏ 9 ମିଲି ସେକେଣ୍ଡ। ହ୍ୱାଟ୍ ଇଜ୍ ଦ ମିନ୍ସ? ୟୋର୍ ଟଚ୍ସ୍କ୍ରିନ୍ ୱିଲ୍ ରେସ୍ପନ୍ସ ବେଟର୍ ଟୁ ଟଚ୍। ଇଏ କହୁଛି ଯେ ଟଚ୍ସ୍କ୍ରିନ୍ ଆପଣ ରେସ୍ପନ୍ସ କରୁଛି ବେଟର୍ ସବୁଠୁ ଭଲ, ଯେଉଁଟାକି ଏଇ ଆପ୍ଲିକେସନ୍ ଇନଷ୍ଟଲ୍ କରିସାରିଲା ପରେ। ଆଣ୍ଡ୍ ଟଚ୍ ୟୋର୍ ଟ୍ୟାଗ୍ ରିଡ୍ୟୁସ୍, ଯେତେବେଳେ ଟଚ୍ କଲେ ଲ୍ୟାଗ୍ ତା'ର ରିଡ୍ୟୁସ୍ କରାଗଲା। ଟ୍ୟାପିଂ ଅନ୍ କିପ୍ୟାଡ୍ ହାଜ୍ ବିନ୍ ବିକମ୍ ଇଜିଅର୍, ବହୁତ ଇଜି ହେଇଯାଉଛି। ତ ଏଠି ରେଟ୍ ନାଉ ବି ଆପଣ ଦେଇପାରିବେ। ତ ସିମ୍ପଲ୍ ସେ ମୁଁ କ୍ଲୋଜ୍ କରୁଛି। ଓକେ ଫ୍ରେଣ୍ଡସ୍, ଲାଷ୍ଟ ରିପେୟାର ଆପଣ ଟିକେ ଦେଖିପାରୁଛନ୍ତି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସୁଛି ଲାଇକ୍ କରନ୍ତୁ, ଯଦି ଆପଣ ସ୍କିନ୍ର ପ୍ରୋବ୍ଲେମ୍ ହେଉଛି ଏଥିରେ ସଲ୍ଭ କରିପାରିବେ। ଯଦି ପସନ୍ଦ ଆସୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟି ଦେବାକୁ ଭୁଲନ୍ତୁ ନାହିଁ ଫ୍ରେଣ୍ଡସ୍। ତ ଯଦି ଆପଣ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରୁଛନ୍ତି, ମୁଁ ଏଭଳି ଲାଟେଷ୍ଟ ଭିଡ଼ିଓ ସବୁଦିନ ଆପଣଙ୍କ ପାଇଁ ନେଇକି ଆଣିବି, ଟେକ୍ନୋଲୋଜି ରିଲେଟେଡ଼୍ ଭିଡ଼ିଓ। ଓକେ ଫ୍ରେଣ୍ଡସ୍, ତ ସେଇ ଯାଙ୍କେ ବିଦାୟ ନେଉଛି ଆପଣଙ୍କଠାରୁ, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ସହିତ ରହୁଛି। ନମସ୍କାର।